ସମସ୍ତଙ୍କୁ ନମସ୍କାର। ମହାଶିବରାତ୍ରି ତଥା ବିଶ୍ୱ ମହିଳା ଦିବସରେ ଅଗଣିତ ମାତୃ ସମାଜକୁ, ଅଗଣିତ ମା ମାନଙ୍କୁ, ନାରୀ ଜାତିକୁ ମୁଁ ପ୍ରଣାମ କରୁଛି। ମୁଁ ସୂର୍ଯ୍ୟବଂଶୀ ସୁରଜ କୃତଜ୍ଞତା ଜ୍ଞାପନ କରୁଛି। ଏ ସଂସାରକୁ ଧାରଣ କରୁଥିବା ଧରିତ୍ରୀ ଆପଣମାନେ, ଏ ସଂସାରକୁ ଜନ୍ମ ଦେଇଥିବା ଜନନୀ ନାରୀ ସମାଜ, ଆଜି ଆମେ ଯେଉଁ ସମାଜରେ ଅଛନ୍ତି, ଯେଉଁ ସମାଜରେ ଆମେ ଗତିଶୀଳତାରେ ଅଛନ୍ତି, ସେଠି ଆପଣମାନେ ହେଉଛନ୍ତି ପୂଜ୍ୟା। ଆପଣମାନେ ଯେଉଁ ଦାନ ପ୍ରତିଦାନ ଆମ ପ୍ରତି ରଖିଛନ୍ତି, ସମାଜ ପ୍ରତି ରଖିଛନ୍ତି, ତାହା ଅତୁଳନୀୟ। ଜଣେ କର୍ମଜୀବୀ ମହିଳା ହେଇପାରନ୍ତି, ଜଣେ ଘରେ ଘରଟାକୁ ସଜାଡୁଥିବା, ଘରଟାକୁ ସମ୍ଭାଳୁଥିବା ମହିଳା, ଘରେ ଦୀର୍ଘ ଦିନ ଧରି ଯେଉଁ ହାଉସ ୱାଇଫର କଥା କୁହାଯାଏ, ଗୃହିଣୀର କଥା କୁହାଯାଏ, ବିନା ବେତନରେ, ବିନା ଦରମାରେ ବର୍ଷ ବର୍ଷ ଅକ୍ଳାନ୍ତ, ଅକଥନୀୟ, ଅତୁଳନୀୟ ପରିଶ୍ରମ ଯିଏ କରୁଛନ୍ତି, ସିଏ ମଧ୍ୟ ସେତିକି ନମସ୍ୟା, ଯେତିକି ପିଲାଟିକୁ କୋଳରେ କାଖେଇକି 100 ମିଟର ଚାଲି ଚାଲି ଯାଉଥିବା ମାଟି ପାଣି ଆଣିବା ପାଇଁ। ନିଶ୍ଚୟ ଭାବରେ ଆପଣମାନଙ୍କୁ ଆଜିର ଦିନରେ ଅଶେଷ ଶୁଭେଚ୍ଛା, ଶୁଭକାମନା। ଯେ ନାରୀ ସେ ନାରାୟଣୀ। ଆପଣଙ୍କ ପାଖରେ ସ୍ନେହ ଅଛି, ସଦିଚ୍ଛା ଅଛି। ଆପଣମାନେ ବି ଦୁର୍ଗାଙ୍କ ଭଳି ଦଶ ପ୍ରହରଣୀ ରୂପ ଧାରଣ କରି ସମାଜରେ ଶାନ୍ତି ଏବଂ ଧର୍ମର ପ୍ରତିଷ୍ଠା କରିପାରନ୍ତି। ଶକ୍ତି, ଶକ୍ତି ସ୍ୱରୂପିଣୀ। ନିଶ୍ଚୟ ଭାବରେ ଆପଣମାନଙ୍କ ଠାରୁ ଏ ସଂସାର ଶକ୍ତି ପାଏ। ଆଜିର ଦିନରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆମେ ବିଭିନ୍ନ ମାତୃଦେବୀଙ୍କ ମନ୍ଦିରକୁ ଯାଉଛନ୍ତି, ପୂଜା କରୁଛନ୍ତି, ଆରାଧନା କରୁଛନ୍ତି। କିନ୍ତୁ ସମାଜରେ ଥିବା ଯଦି ମାତୃଶକ୍ତିଙ୍କୁ ଆମେ ସେତିକି ସମ୍ମାନ ନ ଜଣେଇବା, ତେବେ ଦୈବୀ ଆଶୀର୍ବାଦ ଆମେ ପ୍ରାପ୍ତ କରିପାରିବା ନାହିଁ। କେବେ ବି ଆଧ୍ୟାତ୍ମିକତା ବା ପୁଣ୍ୟ କାର୍ଯ୍ୟ ଆମେ କରିପାରିବା ନାହିଁ, ଯେତେ ପର୍ଯ୍ୟନ୍ତ ଆମ ଘରେ ଥିବା ନାରୀମାନଙ୍କୁ, ଘରେ ଥିବା ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇନାହାନ୍ତି, ହୃଦୟରେ ରଖିନାହାନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।